ସୁଭଦ୍ରାର ତୃତୀୟ କିସ୍ତି ଦେଇଛନ୍ତି ବିଜେପି ସରକାର, ହେଲେ ନିର୍ବାଚନ ପୂର୍ବରୁ କ'ଣ କହିଥିଲେ ଓ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଭୋଟ ପାଇଁ ମହିଳାଙ୍କୁ ଏକା ସାଙ୍ଗେ 50,000 ଦେବାକୁ କହିଥିଲେ, ହେଲେ ଶାସନକୁ ଆସି ମହିଳାଙ୍କୁ ପ୍ରତାରଣା ଦେଇ ମାତ୍ର 5,000 ଦେଉଛନ୍ତି। ଦିନକୁ 27 ଟଙ୍କା ପଡୁଛି। ଏଥିରେ ମହିଳା କିପରି ସଶକ୍ତ ହେବେ ବୋଲି ପ୍ରଶ୍ନ କରିଛି ବିଜେଡି। ଦରଦାମ ବୃଦ୍ଧି ପାଉଥିବା ବେଳେ ମାଆମାନେ 27 ଟଙ୍କାରେ କ'ଣ କରିବେ? 27 ଟଙ୍କାରେ କେମିତି ଲକ୍ଷପତି ଦିଦି ହେବେ? ମହିଳାଙ୍କୁ ଇମୋସନାଲ ବ୍ଲାକମେଲ କରୁଛନ୍ତି। ନବୀନ ପଟ୍ଟନାୟକ ଏସ୍ଏଚ୍ଜି ମହିଳା ଓ ଓଡ଼ିଶା ମହିଳାଙ୍କୁ ସଶକ୍ତ କରିଥିଲେ। ମହିଳାଙ୍କ ସ୍ଥିତି ବିଗାଡ଼ିବାକୁ ବିଜେପି ସରକାର ଯୋଜନା କରୁଛି। କେବଳ ବାହାବା ନ ନେଇ ମହିଳାଙ୍କୁ ରାଜନୈତିକ, ସାମାଜିକ, ଅର୍ଥନୈତିକ ସ୍ତରରେ ସଶକ୍ତ କରନ୍ତୁ ବୋଲି ବିଜେଡି ଦାବି କରିଛି। ନହେଲେ ମହିଳା ଉପଯୁକ୍ତ ସମୟରେ ଉପଯୁକ୍ତ ଜବାବ ଦେବାକୁ ଅପେକ୍ଷା କରିଛନ୍ତି। ଭୋଟ ସରିଲା, ବିଜେପି ସରକାର ଶାସନରେ ବସିଲେ, ସେଇଦିନ ମହିଳାମାନଙ୍କୁ ଭୁଲିଗଲେ, ମହିଳାମାନଙ୍କୁ ପ୍ରତାରଣା କଲେ ଏବଂ ସେ 50,000 ଦେବା ନାଁରେ ମାତ୍ର 5,000 ଦେଲେ। ଯେତେବେଳେ ଦିଆଯାଉଥିଲା ମହିଳାମାନଙ୍କୁ ଟଙ୍କା, ସେହି ସମୟରେ ବଡ଼ ବଡ଼ ଅକ୍ଷରରେ 50,000 ଲେଖିଲେ, କିନ୍ତୁ ଦେଲେ 5,000। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଦୁର୍ଭାଗ୍ୟର କଥା, 5,000 ଟଙ୍କା ଦେଇ ମହିଳାମାନଙ୍କୁ ସରକାର ବାହାବା ନେଉଛନ୍ତି ଏବଂ ଗୋଟିଏ ଦିନରେ ମାତ୍ର 27 ଟଙ୍କା। ଆଜି 27 ଟଙ୍କାରେ କ'ଣ ମିଳୁଛି? ଯେଉଁଦିନ ସୁଭଦ୍ରା ଟଙ୍କା ଦେଲେ ସେଇଦିନ 20 ଟଙ୍କା ଅଧିକ ତେଲର ରେଟ୍ ହେଲା। ଆଜି ଗ୍ୟାସ୍, ପେଟ୍ରୋଲ, ଡିଜେଲ, ପନିପରିବା, ଚାଉଳ ସବୁକିଛି ଦରଦାମ ବୃଦ୍ଧି ହେଇଛି। 27 ଟଙ୍କାରେ ମାଆଟିଏ କ'ଣ କରିବ? 27 ଟଙ୍କାରେ କୌଣସି ଜିନିଷ ହେଇପାରିବ ନାହିଁ, ଗୋଟିଏ କ୍ଷୀର ପ୍ୟାକେଟଟେ ମଧ୍ୟ ହେଇପାରିବ ନାହିଁ।